ଅଧାରେ ପାଞ୍ଚ ରାଉଣ୍ଡ ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ ଲୁଟି ନେଲେ 5 ଲକ୍ଷ ଟଙ୍କା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାଗଡ ଥାନା ଫୁଲଝର ସ୍ୱପ୍ନେଶ୍ୱର ପେଟ୍ରୋଲ ପମ୍ପରେ। ବନ୍ଧୁ କମୁନରେ ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଫୁଲଝର ପେଟ୍ରୋଲ ପମ୍ପ ପରିସରକୁ ଲାଗି ଏକ ଆଇନ ପ୍ଲାଣ୍ଟ ବି ରହିଛି। ସେଠାରେ ଦିନ ରାତି ସବୁବେଳେ କାମ ଲାଗି ରୁହେ। ଗତକାଲି ବିଳମ୍ବିତ ରାତିରେ ପମ୍ପର କର୍ମଚାରୀ ନିକଟରେ ଶୋଇଥିବା ବେଳେ ହଠାତ୍ ଗୁଳି ଶବ୍ଦ ଶୁଣିବାକୁ ପାଇଲେ। ଗୁଳି ଶବ୍ଦ ଥମିବା ପରେ ସେମାନେ ପେଟ୍ରୋଲ ପମ୍ପକୁ ଯାଇଥିଲେ। କର୍ମଚାରୀମାନେ ସେଠାରେ ପହଞ୍ଚିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଦେଖିବାକୁ ପାଇଥିଲେ। ମାତ୍ର ପେଟ୍ରୋଲ ପମ୍ପର ଆଲମିରା ଭଙ୍ଗା ଯାଇ ବାହାରେ ପଡ଼ିଥିବା ବେଳେ ସିସିଟିଭି ଆସବାବପତ୍ର ସବୁ ଭଙ୍ଗା ଯାଇଥିଲା। ଏନେଇ କର୍ମଚାରୀମାନେ ତୁରନ୍ତ ପେଟ୍ରୋଲ ପମ୍ପ ମାଲିକଙ୍କ ସମେତ ପୋଲିସକୁ ଖବର ଦେଇଥିଲେ। ଆଜି ସଦର ଏସ୍ଡିପିଓ ଫରେନ୍ସିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ବୃତ୍ତଙ୍କ ଟେର୍ ମିଳିପାରିନି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।